ହ୍ୟାଲୋ ହେ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପୂର୍ଣ୍ଣିମା, ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍ ପୂର୍ଣ୍ଣିମା ସମ୍ବଲପୁରୀ ବ୍ଲଗ୍ କେ। ଯଦି ଭିଡ଼ିଓ ଭଲ୍ ଲାଗ୍ବା ତାହେଲେ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କର୍ବାର୍ ଲାଗି ବିଲକୁଲ୍ ବି ନା ଭୁଲ୍ବେ। ଏଇଟା ବାବୁ ଖାଉଛେ ଗୁରସ୍ ଚୋକୋସ୍, ଖୁଇ ଦିଅ କହେଲା ବେଲେ ମୁଇଁ ଦୁଲି ଦୁଲି ଖାଏମି, କହେଲା ବେଲେ ଏଇଟା ମୁଇଁ ଖୁଇ ଦଉଛେ। ର ର ର ଥୁଇମା ହାନ୍ତି ହେ ଆଗାର କହ, ମୋର ଆଡ଼େ ଦେଖ ତ, ମୋର ଠିଆ ହେବ, ପଡ଼ିଯିବ ପଡ଼ିଯିବ, ଧର ନ ଦିଅ, ମୁଁ ଖୁଇ ଦେମି, ତାପରେ ଫେରି ଦେବି ଦହି ତାହେଲେ ବସି ଆଉ ତୁ ଯେମିତି ତୁଲିବୁ ତୁ ତୁଲି ଦେ ହେଦି ହେଦି କିନି ଯିସନ୍ ବେଟା କାନ୍ଥି ନିକେ ଦେ କାନ୍ଥି ନୁ ଲାଦ ମାରି ମାରି ଏନ୍ କରସୁ କହିଦେ ଦେଖ ଦେଖ ଧର ଅଟକ ଅଟକ ଖାଇକି ଫେର ଧର ଏଇଟା କାଣ ଏରେ ଧରିଥା ଭଲସେ ଧ କେତେ ଗରମ ବାବୁ ପଡ଼ିଯିବ ଯାଉଛୁ। ଏଇଟା ଗୋଟେ ବଡ଼ ଘର ପାଟି ଭୋଜିରେ ଦେଖ